ଅନେକ ଦିନ ତଳର କଥା। ପବିତ୍ର ମହାନଦୀ କୂଳରେ କନକପୁର ନାମର ଗ୍ରାମ ଥିଲା। ଗାଁଟି ଚାରିପଟେ ସବୁଜ ଜଙ୍ଗଲ ଓ ପାହାଡ଼ରେ ଘେରି ହୋଇଥିଲା। ସେ ଗାଁରେ ଜଣେ ସରଳ ବ୍ରାହ୍ମଣ ରହୁଥିଲେ, ଯାହାଙ୍କ ପାଖରେ ବଉଳା ନାମର ଏକ ସୁନ୍ଦର ଗାଈ ଥିଲା। ପ୍ରତିଦିନ ସକାଳୁ ବଉଳା ଓ ଅନ୍ୟ ଗାଈମାନଙ୍କ ସହ ପାହାଡ଼ ପାଦଦେଶରେ ସେ ବୁଲିବାକୁ ଜଙ୍ଗଲକୁ ଯାଉଥିଲା। ତାର ଘରେ ଏକ ଛୋଟ ବାଛୁଟିଏ ମଧ୍ୟ ଥିଲା, ଯେ ପ୍ରତିଦିନ ସନ୍ଧ୍ୟାରେ ମାର ଫେରିବା ବାଟକୁ ଚାହିଁ ରହୁଥିଲା। ଦିନେ ସେ ଚରୁ ଚରୁ ଘାସ ଲୋଭରେ ଗୋଠଠାରୁ ଅଲଗା ହୋଇ ବହୁତ ଭିତରକୁ ଜଙ୍ଗଲକୁ ଚାଲିଗଲା। ହଠାତ୍ ଜଙ୍ଗଲ ନିସ୍ତବ୍ଧ ହୋଇଗଲା। ପକ୍ଷୀମାନେ ଶବ୍ଦ କରିବା ବନ୍ଦ କରିଦେଲେ। ବଉଳା ଏକ ବିପଦର ଆଶଙ୍କା ପାଇଲା। ଏକ ବିରାଟ ଗଛ ପଛରୁ ବିଶାଳ ମହାବାଳକ ବାହାରି ଆସିଲା। ବଉଳା ଭୟରେ ଥରିବାକୁ ଲାଗିଲା, କିନ୍ତୁ ସେ ଦୌଡ଼ିଲା ନାହିଁ। ସେ ଜାଣିଥିଲା ଯେ ବାଘ କବଳରୁ ମୁକ୍ତି ପାଇବା ସମ୍ଭବ ନୁହେଁ। ସେ ଗଭୀର ନିଶ୍ୱାସ ନେଇ ବାଘର ଆଖିକୁ ଚାହିଁ ରହିଲା ଏବଂ କହିଲା, ହେ ବନରାଜ, ମୁଁ ମୃତ୍ୟୁକୁ ଡରେ ନାହିଁ। ଜନ୍ମ ହେଲେ ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣ ମୋତେ ଆହାର କରିବା ପୂର୍ବରୁ ମୋର ଏକ ଛୋଟ ଅନୁରୋଧ ରଖିବେ କି? ଜଣେ ଶିକାର ପୁଣି ଶିକାରୀ ପାଖରେ ଅନୁରୋଧ କରୁଛି। ଶୀଘ୍ର କହ, ମୋ ଭୋକ ବଢ଼ିବାରେ ଲାଗିଛି। ଗାଁରେ ମୋର ଏକ ଅତି ଛୋଟ ବାଛୁରୀଟିଏ ଅଛି। ସେ ଏବେ ଯାଏଁ ଘାସ ଖାଇ ଶିଖିନି, କେବଳ ମୋ କ୍ଷୀର ଉପରେ ନିର୍ଭର କରେ। ଯଦି ମୁଁ ଏବେ ମରିଯାଏ, ସେ ଭୋକରେ ଛଟପଟ ହୋଇ ମରିଯିବ। ଦୟାକରି ମୋତେ ଥରୁଟିଏ ଘରକୁ ଯିବାକୁ ଦିଅନ୍ତୁ। ମୁଁ ତାକୁ ଶେଷ ଥର ପାଇଁ କ୍ଷୀର ପିଆଇ ଦେବି। ମୋ ବିନା ସେ କେମିତି ବଞ୍ଚିବ ତାକୁ ବୁଝାଇ ଦେବି। ଆଉ ତାପରେ ମୁଁ ଶପଥ କରୁଛି, ସୂର୍ଯ୍ୟଚନ୍ଦ୍ରଙ୍କ ସାକ୍ଷୀ ରଖି କହୁଛି, ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିବି। ତୁ କ'ଣ ମୋତେ ବୋକା ଭାବିଛୁ? ମୃତ୍ୟୁ ମୁଖରୁ ଖସିଗଲା ପରେ କିଏ କ'ଣ ଫେରିଆସେ? ତୁ ଘରକୁ ଗଲା ପରେ ଲୁଚି ରହିବୁ, ଆଉ ଏଠାରେ ମୁଁ ଭୋକରେ ରହିବି। ହେ ବାଘରାଜ, ମୁଁ ଜଣେ ମା, ମୁଁ ମିଛ କହିପାରିବି ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ମୁଁ ଫେରି ନ ଆସେ, ତେବେ ସାରା ଜଗତର ପାପ ମୋ ଉପରେ ପଡ଼ୁ। ବଉଳାର କଥାରେ ଏପରି ନିଷ୍ଠା ଓ ସ୍ୱଚ୍ଛତା ଥିଲା ଯେ ବାଘର ମନ ପରିବର୍ତ୍ତନ ହୋଇଗଲା ଏବଂ ସେ ପଛକୁ ଘୁଞ୍ଚିଗଲା। ଠିକ୍ ଅଛି, ମୁଁ ସୂର୍ଯ୍ୟ ଅସ୍ତ ହେବା ଯାଏଁ ଏଠାରେ ଅପେକ୍ଷା କରୁଛି। କିନ୍ତୁ ମନେ ରଖ, ଯଦି ତୁ ମୋତେ ଠକି ଦେଉ, ତେବେ ମୁଁ ତୋ ଗାଁକୁ ଯାଇ ସବୁ ଗାଈମାନଙ୍କୁ ମାରିଦେବି। ବଉଳା ନିଜ ଜୀବନ ବଞ୍ଚାଇବା ପାଇଁ ନୁହେଁ, ବରଂ ନିଜର କର୍ତ୍ତବ୍ୟ ପାଳନ ପାଇଁ ଦ୍ରୁତ ବେଗରେ ଗାଁକୁ ଦୌଡ଼ିଲା। ଘରେ ପହଞ୍ଚିବା କ୍ଷଣି ବାଛୁରୀଟି ତା ପାଖକୁ ଧାଇଁ ଆସିଲା। ବଉଳା ଲୁହଭରା ଆଖିରେ ତା ବାଛୁରୀକୁ ଶେଷ ଥର ପାଇଁ ଚାଟିବାକୁ ଲାଗିଲା। ମାଲୋ, ଆଜି ତୋ ଆଖିରେ ଲୁହ କାହିଁକି? ତୋ ହୃଦୟ କାହିଁକି ଏତେ ଜୋରେ ଧଡ଼ଧଡ଼ ହେଉଛି? ମୋ ଧନରେ, ଭଲ କରି ଶୁଣ। ଆଜି ତୁ ଶେଷ ଥର ପାଇଁ ମୋ କ୍ଷୀର ପିଉଛୁ। କାଲିଠାରୁ ତୁ ବଡ଼ ଗାଈମାନଙ୍କ ସହ ଘାସ ଖାଇବା ଶିଖିବୁ। ଏକାକୀ କୁଆଡ଼େ ଯିବୁ ନାହିଁ ଏବଂ ସମସ୍ତଙ୍କ ସହ ଦୟାବାନ ହେବୁ। ଆଜିଠାରୁ ମୋ ବାଛୁରୀଟି ଅନାଥ, ତାକୁ ଟିକେ ଦେଖାଶିଖା କରିବ। ମୁଁ ବାଘକୁ କଥା ଦେଇଛି, ମୋତେ ଫେରିବାକୁ ହେବ। ବାଘ ଅପେକ୍ଷା କରି ଭାବୁଥିଲା ଯେ ସେ ଗାଈଟି ଆଉ ଫେରିବ ନାହିଁ। ମୁଁ ବୋଧେ ବୋକା ବନିଗଲି, ସେ ମନେ ମନେ କହୁଥିଲା। କିନ୍ତୁ ସେହି ସମୟରେ ତାକୁ ଦୂରରୁ ବଉଳା ଆସୁଥିବାର ଦେଖିଲା। ବଉଳା ଅତି ସ୍ଥିର ଭାବରେ ବାଘ ସାମ୍ନାକୁ ଆସି ଛିଡ଼ା ହେଲା। ଆଶ୍ଚର୍ଯ୍ୟର କଥା ଥିଲା ଯେ ତା ପଛେ ପଛେ ତା ବାଛୁରୀ ମଧ୍ୟ ଆସିଥିଲା। ହେ ବନରାଜ, ମୁଁ ମୋର କଥା ରଖିଛି। ମୁଁ ଫେରି ଆସିଛି। ଆପଣ ମୋତେ ଖାଇପାରନ୍ତି। ନା ବାଘ ମଉସା, ଆଗ ମୋତେ ଖାଆନ୍ତୁ। ମୋ ମା ବିନା ମୁଁ ବଞ୍ଚିପାରିବି ନାହିଁ। ଯଦି ଆପଣ ମୋ ଆଗକୁ ଖାଇଦେବେ, ମୁଁ ତ ଏମିତି ଦୁଃଖରେ ମରିଯିବି। ତେଣୁ ମୋତେ ଆଗକୁ ଖାଆନ୍ତୁ।
ସେ ସାରା ଜୀବନ ଶିକାରକୁ ଭୟରେ ଦୌଡ଼ିବା କିମ୍ବା ଲଢ଼ିବା ଦେଖିଥିଲା, କିନ୍ତୁ ଏପରି ସତ୍ୟବାଦିତା ଓ ନିଶ୍ଚୟତାପରତା ସେ କେବେ ଦେଖିନଥିଲା। ବାଘର ପଥର ପରି ହୃଦୟ ତରଳିଗଲା। ହେ ବଉଳା, ତୁ କେବଳ ଗାଈ ନୁହଁ, ତୁ ତ ସତ୍ୟ ବଚନ ରକ୍ଷା କରିଛୁ। ଯଦି ମୁଁ ତୋତେ ମାରି ଖାଇଯାଏ, ଏ ଭଗବାନ ମୋତେ କ୍ଷମା କରିବେ ନାହିଁ। ତୋର ଏହି ନିଷ୍ଠା ଓ ସତ୍ୟ ମୋ ଭିତରର ଭୋକକୁ ମାରିଦେଇଛି। କିନ୍ତୁ ହେ ବନରାଜ, ଆପଣ ଭୋକିଲା ଅଛନ୍ତି। ପ୍ରକୃତିର ନିୟମ ଅନୁସାରେ ଆପଣଙ୍କୁ ଖାଦ୍ୟ ଲୋଡ଼ା। ଆଜି ସତ୍ୟର ନିୟମ ଜଙ୍ଗଲର ନିୟମଠାରୁ ଉପରେ। ତୁ ନିଜ ବାଛୁରୀକୁ ନେଇ ଘରକୁ ଯା। ଆଜିଠାରୁ ତୁ ଓ ତୋ ପରିବାର ଏ ଜଙ୍ଗଲରେ ସମ୍ପୂର୍ଣ୍ଣ ସୁରକ୍ଷିତ। ଯେ ସତ୍ୟ କହେ, ମୁଁ କେବେ ତାର କିଛି କ୍ଷତି କରେ ନାହିଁ।